ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ରମ୍ଭା ମାଙ୍କ ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ମା, ଏଇଟା କେଉଁ ବିଦ୍ୟାଳୟ? ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢୁଥିଲି। ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ରମ୍ଭା, ଏହିଟା ଗମ୍ଭାରୀ ଗଛ ହୋଇ ଦେଖ, ସେପଟେ ଚମ୍ପା ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। କୂଅରୁ ହ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ମୁଁ ଏଇଠି ଖେଳିବି କି? ହଁ, ଯାଉନୁ, ସେଇ ଖସଡ଼ାରେ ଖସିବୁ। ମା, ଏହି ବିଦ୍ୟାଳୟରେ କଣ ସବୁ ହୁଏ? ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ମା, ଏଇଟା କି ଘର? ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ମା, ଏହି ଅଫିସରେ କେଉଁ ସବୁ କାମ ହୁଏ? ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳାଯାଏ। ମା, ଏଠାରେ କଣ ହେଉଛି? ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ କେମିତି ଗଠନ ହୁଏ? ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଏହି ଲୋକଟିକୁ କେଉଁଠିକୁ ନେଉଛନ୍ତି, ମା? ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ଅନ୍ୟମାନେ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି।